ଆଜ୍ଞା ଚାଲନ୍ତୁ ଟିକେ ବୁଲି ଆସିବା ବାଲେଶ୍ୱର ସଦର ରୂପସା ହାସନପୁର ପଞ୍ଚାୟତର ଗୋଟେ ଗାଁରୁ। ଆଜ୍ଞା ଆପଣ ଯଦି ତାଙ୍କ ଗାଁକୁ ରାସ୍ତା ଟିକେ ଦେଖିବେ ଆପଣ ବି ଆଶ୍ଚର୍ଯ୍ୟ ହେବେ କି 2021ରେ ବି ଏମିତିଆ ରାସ୍ତା ଅଛି ଆଉ ସେଇଟା ପୁଣି ମେନ୍ ରୋଡ଼। ହଁ ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ସେଇଠିକାର ଯେଉଁମାନେ ଅଛନ୍ତି ସେ ବ୍ୟବସ୍ଥାରେ ଯେଉଁଟା ଯେଉଁମାନେ କି ଆକା ସେ ରାସ୍ତା ବନେଇବା କଥା, ଲୋକମାନେ ଭଲରେ ଅଛନ୍ତି କି ନାହିଁ ଦେଖିବା କଥା, ଲୋକମାନଙ୍କର ପ୍ରୋବ୍ଲେମ୍ ବୁଝିବା କଥା, ସେମାନେ ଆନ୍ସର୍ ଦେଉଛନ୍ତି। ଭୋଟ୍ ଦେଇଥିଲ ଯେଉଁମାନଙ୍କୁ ଭୋଟ୍ ଦେଇଛ ଯାଅ ସେମାନଙ୍କୁ କହିବ ରାସ୍ତା କରିବେ। ମୁଁ ବି ଜାଣିଛି ଆପଣମାନେ ବି ଜାଣିଛନ୍ତି ଯେତେବେଳେ ଭୋଟ୍ ଦେବାକୁ ଯାଉ ନିଜର ବାପା ମାଆ ଚଉଦ ପୁରୁଷ ବି କିଏ ସାଙ୍ଗରେ ଯିବେନି, ଏକୁଟିଆ ଯିବ, ଯେଉଁ ଚିହ୍ନର ଇଚ୍ଛା ସେଇ ଚିହ୍ନରେ ଏକା ଭୋଟ୍ ଦେବ। ସେଟା କେବଳ ଭୋଟ ଗଣା ବେଳେ ଜଣାପଡ଼ିବ କେତିକି ଲୋକ ଭୋଟ ଦେଇଛନ୍ତି, ହେଲେ କିଏ ଦେଇଛି କ'ଣ ଦେଇଛି ସେଇଟା ଏକା ଜଣାପଡ଼ିବନି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ଏବେ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଜାଣି ପକାଉଛନ୍ତି ଯେ ସେମାନେ ଆମକୁ ଭୋଟ୍ ଦେଇଛନ୍ତି କି ଦେଇନାହାନ୍ତି, କାରଣ ବୁଥ୍ରେ କିଛି ସେଟିଂ ଅଛି ନା, ବୁଥ୍ରେ ଯାଇ ଗଣି ଦେଉଛନ୍ତି କେଉଁ ଲୋକ ଆମକୁ ଦେଇଛି କେଉଁ ଲୋକ ଆମକୁ ଦେଇନି। ହେଇଥିବ ସରକାରୀ ଲୋକ ପରା, ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ। ହଁ ହଉ ଛାଡ଼ନ୍ତୁ ଆଜ୍ଞା, ମୁଁ ସେ ଦିଗକୁ ଯାଉନି, ଯେଉଁ ଗାଁ କଥା କହୁଛି ସେ ଗାଁର ଲୋକମାନଙ୍କ କଥା ଯେତେବେଳେ ମୁଁ ଆକା ଶୁଣିଲି ମୁଁ ପୁରା ତାଟକା ହେଇପଡ଼ିଲି ଯେ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ସେ ଯେଉଁ ଏରିଆରେ ରହୁଛନ୍ତି କି ତାଙ୍କର ମେନ୍ ରୋଡ଼ ଯେଉଁଟା ସେଠିକି ମଣିଷ ଯିବା ଅବସ୍ଥାରେ ରାସ୍ତାଟା ନାହିଁ, ରାସ୍ତା ଟିକେ ଦେଖ। ରାସ୍ତା ଦେଖିଲେ ନା, ଏବେ ପାଣି ଯେଉଁଠୁ ଆସିଛି ସେ ପାଣି କଳଟାକୁ ଟିକେ ଦେଖନ୍ତୁ। ଆପଣ ଭାବୁଥିବେ କାନ୍ଥରେ କିଏ କିଳା ପୋତି ଦେଇଛି କିଳା ହେଇଥିବ, ନାଇଁ ବା ସେଇଟା ପାଣି ଆସିବାର ଜାଗାଟା, ସେଇଟା ପାଣି ଆଉ ଆସୁନି ଯେ ଜଙ୍କି ଲାଗିକି ତାହିଁରେ ମାଟି ଫାଲଟି ପଶିକି ସେଇଟା ନଷ୍ଟ ହେଇଯାଇଛି। ଭାବନ୍ତୁ ଯେଉଁ ଗାଁକୁ ପାଣି ଆସୁନି, ଯେଉଁ ଗାଁର ରାସ୍ତା ନାହିଁ, ସେଠି ଲୋକମାନେ କେମିତି ଚଳୁଥିବେ? ଆଉ ଯେଉଁମାନେ ସେଇଠି ଭୋଟ୍ ପାଇକି ସବୁ ବଡ଼ ବଡ଼ ସାର୍ ହେଇଛନ୍ତି ସେମାନେ ଉତ୍ତରରେ କହୁଛନ୍ତି ତମେ ଭୋଟ୍ ଦେଇନ ମାନେ ଆମେ ଆକା ତମ ଗାଁକୁ ରାସ୍ତା କରିବୁନୁ, ବଢ଼ିଆ କଥା। ଆଜ୍ଞା ସେ ଗାଁର ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ବି ଏଇଟା ହେଉଛି ଆମର 50 ଘର ଅଛେ ଆଦିବାସୀ ସମ୍ପ୍ରଦାୟର, ମୁଁ ବି ଜଣେ ଆଦିବାସୀ ସମ୍ପ୍ରଦାୟର। ହଁ ଗୋଟେ ଲାଇଟ୍ ନାହିଁ, ଏଠି ଲାଇଟ୍ ନାହିଁ, ପାନୀୟ ଜଳର ଯାହା ଅସୁବିଧା ଏଠି ଗୋଟେ ଯଦି କଳ ଖୋଳ ହେଲା ତାର ଡ୍ରେନ୍ ନାହିଁ ବୋଲିକି ସେ କଳଟାକୁ ବନ୍ଦ କରିଦିଆହେଲା ବାଧ୍ୟ ହେଇକି ରାସ୍ତା କାଦୁଅ ହେଉଛି ବୋଲିକି। ଆଉ ଲୋକ ପ୍ରତିନିଧି ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ହିଁ ତ କହିବା, ସେମାନେ କହୁଛନ୍ତି ଆମର ଏଠି ଭୋଟ୍ ପାଇନି ଆମେ ଏଠି କାମ କରିବାନି, ତାହେଲେ କାହା ପାଖକୁ ଯିବା ଆମେ? ଆଜ୍ଞା ଆଦିବାସୀ ଲୋକ ହେଲେ କ'ଣ ହେଲା, ଆପଣ କାହାକୁ ଭୋଟ୍ ଦେବେ କାହାକୁ ଭୋଟ୍ ନ ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା କେଉଁ ପ୍ରାର୍ଥୀ କହିପାରିବନି ଯେ ଆପଣ ମୋତେ ଦେବାକୁ ବାଧ୍ୟ ଆକା, ସେମିତି କହିପାରିବେନି। ମୋର ଇଚ୍ଛା ଫାର୍ଷ୍ଟ କଥା ହେଲା ସେ ଗାଦିରେ ବସିଲା ପରେ ସବୁ ଲୋକ ଆକା ତାଙ୍କ ପାଇଁ ସମାନ, ସିଏ ସମସ୍ତଙ୍କୁ ସମାନ ଭାବରେ ଦେଖିବେ, ତାହିଁରେ ସିଏ ତାଙ୍କ ସପୋର୍ଟର ହେଇଥାନ୍ତୁ ତାଙ୍କର ବିପକ୍ଷର ବି ଥାଆନ୍ତୁ, ତାଙ୍କ ପାଇଁ ଜନସାଧାରଣ ସମସ୍ତେ ସମାନ। ସେମାନେ କେମିତି କହିପାରୁଛନ୍ତି ଯେ ତମେ ମୋତେ ଭୋଟ୍ ଦେଇନଥିଲ ବୋଲି ତମର ସେପଟେ ମୁଁ ରାସ୍ତା କରିବିନି, ଇଏ କି ପ୍ରକାର କଥା ଆଜ୍ଞା? ଆଉ ଜଣେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। ଏଇ ୱାର୍ଡ ନମ୍ବର ଠିଆ ହେଇଥିଲା ତାକୁ ବି ଜଣେଇଛେ, ସିଏ ବି ନେଇ ଯାଉଛି କିଛି କହୁ ନାହିଁ, ତ କିଛି ନାହିଁ ପଳେଇଲା ହା, ସିଏ ବି ତ ଠିଆ ହେଇକି ଅସୁବିଧା, ତ ଆମର ଅସୁବିଧା ହେଉଛି ବା ଚାଲି ପାରୁନି, ରୋଗା ମଣିଷ ଡାକୁଦିନି। ହଁ ମନ୍ତ୍ରୀ ବି ଆସିକି ଦେଖିଲେ କେତେ ଆଉ କହିରି ବାବା। ଆଜ୍ଞା ୟାକୁ କ'ଣ ନେତାଗିରି କୁହନ୍ତି, ମୋତେ ଲାଗୁଛି ୟାକୁ ଦାଦାଗିରି କୁହନ୍ତି, ବୋଇଲେ ଦବୁ ତାହେଲେ ନବୁ। ଆରେ ଇଏ କି କଥା ଭାଇ, ମୋର ବି ସ୍ୱାଧୀନ ଅଧିକାର ଅଛି, ମୁଁ କାହାକୁ ସପୋର୍ଟ କରିପାରିବି କାହାକୁ ଚୟନ କରିପାରିବି, କାଲି ସକାଳେ ଯଦି ମୋର ଇଚ୍ଛା ହବ କି ମୋତେ ଇଏ ପସନ୍ଦ ବୋଲି କ'ଣ ମୋର ଦାଦା ପସନ୍ଦ ବୋଲି ମୋ ବାପା ମୋତେ ଘରୁ ବାହାର କରିଦେବ, ଇଏ କେଉଁଠିକାର କଥା, ସେଇଟା ନାହିଁ ନା, ମୁଁ ଛୁଆ ସମସ୍ତଙ୍କର, ଏମିତି କେମିତି କରିପାରିବେ? ବଡ଼ କଥା କୁହନ୍ତି ନା ଆସିକି, ଆଜ୍ଞା ମୁଁ ଲୋକମାନଙ୍କ ସେବା କରିବାକୁ ଆଜ୍ଞା ଆସିଛି, ଆପଣମାନଙ୍କର ସେବା ହିଁ ମୋର ପ୍ରକୃତ ଧର୍ମ। ଆଜ୍ଞା ସେଇଟା କୁଆଡ଼େ ଗଲା ଚୁଲିକି? ମୁଁ ଆଗରୁ ବି ଥରେ କହିଥିଲି ଆମକୁ ଆମ ନେତା ବାଛିବାର ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି, ହେଲେ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଅଧିକାର ଆମେ ଯାହାକୁ ଦେଉଛେ ସିଏ ଯଦି ନ ଜିତୁଛି ଆଉ ଜଣେ ଜିତି ଯାଉଛି ତାପରେ ହାଲତଟା ଯଦି ଏମିତିଆ ତାପରେ ଭାଇ ମୁଁ ଆଉ କ'ଣ କହିବି? ସରକାର ତ ତାଙ୍କର ସବୁକିଛି ବିକାଶ କରୁଛନ୍ତି, ଆମର ବିକାଶ କାହିଁ? ଆମେ ତ କାଦ ପାଣିରେ ଚାଲୁଛେ, ଆମର ବିକାଶ କାହିଁ? ଜନସାଧାରଣ କେବେ ବିକାଶ ପାଉନାହାନ୍ତି।
ତାଙ୍କର ହିଁ ବିକାଶ ହେଉଛି ଆମର କିଛି ନାହିଁ। ଆପଣ ଭାବୁଛୁ ଏତେ କଥା ମୁଁ ଗୁରେଳି ଛଡ଼ି କୋଉ ସରକାର ଅଫିସରଙ୍କୁ ପଚାରିଲେ ନାହିଁ ପଚାରିଛି ବା ସାର ପୁରା କେମିତି ପୁରା ବାଣ ମାର୍କା ଡାଇଲଗ୍ ମାରୁଛନ୍ତି ଦେଖୁନାହାନ୍ତି। ଆପଣଙ୍କର ସେଇ ଗାଁଟା କେବଳ ରହିଛି ପଛରେ କାହିଁକି ଆହୁରି ଆମେ ବହୁତ କାମ ସେ ଗାଁକୁ ଦେଇଛୁ କାରଣ ଦଳ ଭିତରେ କହିପାରିବେନି ମୁଁ ବେଶୀ କାମ ସେ ଗାଁକୁ ଦେଇଛି ବଡ଼ ଗାଁ ସେଟା ଆମେ କାମ ଯେତିକି ଆସିଛି ଆମର କାମ ବାକି ରୁହେନି କାମ ସବୁ ସାରି ଦିଆଯାଏ। ସୋର୍ସ ଅଛି ଆମର ଖାଲି ଟାଙ୍କି ଆଉ ଆପଣଙ୍କର ପାଇପ୍ ଲାଇନ୍ ତା ପାଇଁ ପ୍ରୋଜେକ୍ଟ ପଳେଇ ଯାଇଛି ଖାଲି ପାସ୍ ହେଇକି ଆସିଲେ କାମ ହବ। ଆଚ୍ଛା ସାର ଆପଣ ଯୋଉ କହୁଛନ୍ତି ସବୁ କରିଦେଇଛନ୍ତି ପାଣି ଖାଲି ବାକି ଅଛି ଟାଙ୍କିଟା ବାକି ଅଛି ଆଉ ସମସ୍ତଙ୍କ ଘରେ ଟିଭି ଲଗେଇ ଦେଇଥିବେ ଡିଟିଏଚ୍ କନେକ୍ସନ୍ କରିଦେଇଥିବେ ସମସ୍ତଙ୍କ ତିନି ଚାରିଟା ଘରର ଝିଅ ବାହାଘର କରିଦେଇଥିବେ ନାଇଁ ଆପଣ ଭାବୁଥିବେ ଏଇଟା କ'ଣ ଆପଣଙ୍କ ଦାୟିତ୍ୱ ଏଇଟା ଭାବୁଥିବେ ତ ଆପଣ କିଛି କରୁନାହାନ୍ତି ମାହାଳିଆଟାରେ କହୁଛନ୍ତି ବୋଲି ମୁଁ କହୁଛି ଏ କଥା। ଆଜ୍ଞା ସେ ଗାଁକୁ ରାସ୍ତା ନାହିଁ ସେ ଗାଁରେ ପାଣି ପିଇବାକୁ ନାହିଁ ଟାଙ୍କି କଥା ବହୁତ ଦୂରରେ ଆଉ ଆଉ ଆର ବିକାଶ ତକ କେଉଁଠି କାହାର ଅଛି ସମସ୍ତଙ୍କର ତ ସେ କଚ୍ଚା ଘର ପକ୍କା ଘରର ତ ନାମୁ ନିଶା ନାହିଁ କରିଛନ୍ତି କ'ଣ ତୁଚ୍ଛା ମାହାଳିଆ କଥା କହିବେ ତାପରେ ଯଦି ଜୋରଜାର ତଦନ୍ତ ହେଲା ତାପରେ ସାର୍ ମାନଙ୍କୁ କ୍ୱେଶ୍ଚିନ୍ ପଚାରିଲେ ସାର୍ କହିବେ ତଦନ୍ତ ଚାଲିଛି ଆଗକୁ ଦେଖାଯିବ ନମସ୍କାର ତମ ତଦନ୍ତକୁ ନମସ୍କାର ଆପଣଙ୍କୁ ହଉ ଦେଖାଯାଉ ଆଗକୁ କେତେ ଏମିତି ଗରିବ ଲୋକମାନଙ୍କୁ ଖୁଣ୍ଟି ଖାଣ୍ଟି ଆପଣମାନେ ଖାଉଛନ୍ତି କେତେ ହଇରାଣ କରୁଛନ୍ତି କେତେ ତଳକୁ ଖସି ଯାଇପାରନ୍ତି ଖାଲି ଦେଖିବାକୁ ବାକି ରହିଲା।